ସମ୍ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 79ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାନୁଷ୍ଠାନଠାରେ ପତାକା ଉତ୍ତୋଳନ କରାଯାଏ। ଆମ ଦେଶ ଭାରତ ସ୍ୱାଧୀନ ହେବା ପୂର୍ବରୁ ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନେ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜୀବନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ, ବିପିନ ଚନ୍ଦ୍ର ପାଲ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ ଆଦି ଅନ୍ୟତମ। ଆମ ଦେଶ ହେଉଛି ଅନେକତାରେ ଏକତାର ପ୍ରତୀକ। ଏଠାରେ ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ବାସ କରନ୍ତି। ସମସ୍ତଙ୍କର ଜୀବନଶୈଳୀ ହେଉଛି ଅଲଗା, ହେଲେ ସମସ୍ତଙ୍କର ଦେଶପ୍ରେମ ହେଉଛି ଏକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ। କୁହାଯାଏ, ଆଜିର ନାଗରିକ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଆସ ଆମେ ସମସ୍ତେ ଆମ ଦେଶକୁ ଆଗେଇ ନେବା ପାଇଁ ଶପଥ ନେବା। ଶପଥ ନେବା ଭାରତ ମା' ପାଇଁ ଗୌରବ ଆଣିବା ପାଇଁ। ଶପଥ ନେବା ଭଲ ମଣିଷ ହୋଇ ଭାରତ ମା'ର ନାଁ ରଖିବା ପାଇଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ